କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ, ଇପିଏଫ୍ଓ, ଦେଶର ଲକ୍ଷ ଲକ୍ଷ ଅବସରପ୍ରାପ୍ତ କର୍ମଚାରୀଙ୍କ ପାଇଁ ଏକ ଐତିହାସିକ ନିଷ୍ପତ୍ତି ଘୋଷଣା କରିଛି। କର୍ମଚାରୀ ପେନ୍ସନ୍ ଯୋଜନା ଅଧୀନରେ ସର୍ବନିମ୍ନ ପେନ୍ସନ୍ ପରିମାଣକୁ 1000 ଟଙ୍କାରୁ ବୃଦ୍ଧି କରି 7500 ଟଙ୍କା କରାଯାଇଛି। ଏହି ନୂଆ ନିୟମ 2025 ମେ ମାସରୁ କାର୍ଯ୍ୟକାରୀ ହୋଇଛି, ଯାହା ସାମାଜିକ ସୁରକ୍ଷା କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବେ ପରିଗଣିତ ହେଉଛି। ଏହା ସହିତ ପେନ୍ସନଭୋଗୀଙ୍କୁ ଏବେ ମହଙ୍ଗା ଭତ୍ତା, ଡିଏ ମଧ୍ୟ ମିଳିବ, ଯାହା ପୂର୍ବରୁ କେବଳ ସରକାରୀ କର୍ମଚାରୀଙ୍କ ପାଇଁ ସୀମିତ ଥିଲା। ଘରୋଇ କର୍ମଚାରୀଙ୍କ ପାଇଁ ଜୀବନଦାୟୀ ନିଷ୍ପତ୍ତି। ଏହି ନିଷ୍ପତ୍ତି ବିଶେଷ କରି ଘରୋଇ କ୍ଷେତ୍ରରେ ଦୀର୍ଘ ବର୍ଷ ଧରି କାମ କରି ଅବସର ନେଇଥିବା କର୍ମଚାରୀଙ୍କ ପାଇଁ ଏକ ବଡ଼ ଆଶ୍ୱାସନା। 2014 ପରଠାରୁ ସର୍ବନିମ୍ନ ପେନ୍ସନ୍ 1000 ଟଙ୍କା ଥିବା ବେଳେ ବର୍ତ୍ତମାନ ମୁଦ୍ରାସ୍ଫୀତି ଓ ଜୀବନଯାତ୍ରାର ବ୍ୟୟ ଅନୁସାରେ ଏହା ଅତ୍ୟନ୍ତ ଅପର୍ଯ୍ୟାପ୍ତ ଥିଲା। ଏବେ 7500 ଟଙ୍କାର ନୂଆ ପେନ୍ସନ୍ ପରିମାଣ ଏବଂ ମହଙ୍ଗା ଭତ୍ତା ସହିତ ପ୍ରାୟ 65 ଲକ୍ଷ ପେନ୍ସନଭୋଗୀଙ୍କ ଜୀବନରେ ଆର୍ଥିକ ସ୍ଥିରତା ଆସିବ। ଏହା ସେମାନଙ୍କ ବାର୍ଦ୍ଧକ୍ୟକୁ ଅଧିକ ସମ୍ମାନଜନକ ଓ ନିରାପଦ କରିବ। ତେବେ ପେନ୍ସନ୍ ପାଇଁ କ'ଣ ଆବଶ୍ୟକ? ଏହି ନୂଆ ନିୟମ 7500 ଟଙ୍କାର ପେନ୍ସନ୍ ପାଇବା ପାଇଁ କିଛି ମୁଖ୍ୟ ସର୍ତ୍ତ ରହିଛି। ପେନ୍ସନଭୋଗୀ ଇପିଏଫ୍ର ପଞ୍ଜୀକୃତ ସଦସ୍ୟ ହେବା ଆବଶ୍ୟକ। ସେମାନଙ୍କର ଅତି କମ୍ରେ 10 ବର୍ଷର ଚାକିରି ଅଭିଜ୍ଞତା ଥିବା ଉଚିତ ଏବଂ ଅବସର ବୟସ 58 ବର୍ଷ କିମ୍ବା ତାଠାରୁ ଅଧିକ ହେବା ଦରକାର। ଏହା ସହିତ ଆଧାର କାର୍ଡ ଓ ବ୍ୟାଙ୍କ ଆକାଉଣ୍ଟ ଇପିଏଫ୍ ସହ ଲିଙ୍କ ହେବା ଆବଶ୍ୟକ। ପେନ୍ସନଭୋଗୀ ଅନ୍ୟ କୌଣସି ସରକାରୀ ପେନ୍ସନ୍ ଯୋଜନାରୁ ଲାଭ ନେଉନଥିବା ମଧ୍ୟ ସୁନିଶ୍ଚିତ କରାଯିବ। ଏହି ସର୍ତ୍ତାବଳୀ ପୂରଣ କରୁଥିବା ବ୍ୟକ୍ତିମାନେ ଏହି ନୂଆ ପେନ୍ସନ୍ ସୁବିଧାର ଲାଭ ଉଠାଇ ପାରିବେ। ତେବେ ପେନ୍ସନ୍ ସ୍ଥିତି ଯାଞ୍ଚ କରିବାର ସହଜ ଉପାୟ କ'ଣ ଜାଣିଛନ୍ତି? ତେବେ ଆସନ୍ତୁ ଜାଣିବା। ଆପଣଙ୍କ ପେନ୍ସନ୍ ସ୍ଥିତି ଜାଣିବା ପାଇଁ ଇପିଏଫ୍ଓର ଅଫିସିଆଲ ୱେବସାଇଟ୍ epfindia.gov.inକୁ ପରିଦର୍ଶନ କରନ୍ତୁ। ପେନ୍ସନ୍ ପୋର୍ଟାଲରେ ବିଭାଗରେ ଯାଇ ଆପଣଙ୍କର ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ବା ୟୁଏଏନ୍ ନମ୍ବର କିମ୍ବା ପିପିଓ ନମ୍ବର ପ୍ରବେଶ କରନ୍ତୁ। ଆଧାର ଓ ବ୍ୟାଙ୍କ ବିବରଣୀ ଦାଖଲ କରି ଆପଣ ସହଜରେ ପେନ୍ସନ୍ ସ୍ଥିତି ଯାଞ୍ଚ କରିପାରିବେ। ଏହା ବ୍ୟତୀତ ଜୀବନ ପ୍ରମାଣ ଆପ୍ ମାଧ୍ୟମରେ ଡିଜିଟାଲ ଜୀବନ ପ୍ରମାଣପତ୍ର ସମୟସୀମା ମଧ୍ୟରେ ଦାଖଲ କରିବା ଆବଶ୍ୟକ। ଯଦି କୌଣସି ଅସୁବିଧା ହୁଏ, ଆପଣ ନିକଟସ୍ଥ ଇପିଏଫ୍ଓ କାର୍ଯ୍ୟାଳୟ କିମ୍ବା ସେବା କେନ୍ଦ୍ରରେ ଯୋଗାଯୋଗ କରିପାରିବେ। ଇପିଏଫ୍ଓ ଏହି ପ୍ରକ୍ରିୟାକୁ ସରଳ ଓ ସୁଗମ କରିଛି, ଯାହା ପେନ୍ସନଭୋଗୀଙ୍କ ପାଇଁ ଅତ୍ୟନ୍ତ ସୁବିଧାଜନକ। ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ।